ଦେବା କଥା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟର ନେତୃତ୍ୱକୁ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱକୁ ଓ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯେ ମୋର ଯେଉଁ ବିଭାଗ ସେମାନେ ଦେଇଛନ୍ତି ଇଏ ବିଭାଗ ଓଡ଼ିଶାର ସବୁଠାରୁ ଆହ୍ୱାନ ଯୁକ୍ତ ବିଭାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଗୋଟେ ବଡ଼ ଦାୟିତ୍ୱ ଏବଂ ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି। ରାଜସ୍ୱ କ୍ଷେତ୍ରରେ ମଧ୍ୟ ଗୁଡ଼ିଏ ଏଠି ପରିବର୍ତ୍ତନର ଆବଶ୍ୟକତା ଅଛି, ଗୁଡ଼ିଏ ରିଫର୍ମେସନ୍ର ଆବଶ୍ୟକତା ଅଛି ଏବଂ ଅନ୍ୟ ବିଭାଗ ଭିତରୁ ଇଏ ବିଭାଗ ମୋର ଗୋଟେ ରୁଚିର ବିଭାଗ, ତେଣୁ ରୁଚିର ବିଭାଗ ଏ ବିଭାଗକୁ ନ୍ୟାୟ କରିବା ପାଇଁ ଏବଂ ଏ ବିଭାଗ ମାଧ୍ୟମରେ ଯେଉଁ ରାଜସ୍ୱ ସମସ୍ୟା ଅଛି ଓଡ଼ିଶାର ସାଧାରଣ ଲୋକଙ୍କର ତାକୁ ସମାଧାନ କରିବା ପାଇଁ ଏବଂ ଓଡ଼ିଶା ଯେଉଁ ବାରମ୍ବାର ବିପର୍ଯ୍ୟୟର ଶିକାର ହେଉଛି ଏବଂ ବହୁତ କ୍ଷତି ଆମେ ସହୁଛୁ, ତାର ନିରାକରଣ ଏବଂ ପ୍ରତିକାର କରି କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ବିଭାଗକୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ କରିବା ପାଇଁ, ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଏକ ରାଜସ୍ୱ ସମସ୍ୟା ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଆଗାମୀ ଦିନରେ ମୋର ପ୍ରୟାସ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।